ସବୁଠୁ ସଫଳତା ସଫଳତା ସେଇଟା ସବୁଠୁ ସଫଳତା କାହିଁକି ସବୁଠୁ ଗୋଟେ ଦୁର୍ଗମମୟ ଅଞ୍ଚଳ। ଜାଗା କେତେ ଦିନ ନଥିଲା ସାର୍ ସେ ଅପରେସନ? ନାଇଁ ସେଇ ଅପରେସନ ତ କାଳକ୍ରମେ ମୋର ଯୋଉ 20 ମାସ ମୋର ଯୋଉ ଲମ୍ବା tenure operation ଥିଲା ଥିଲା। ସେଇ 20 ମାସ ଭିତରେ ପୂର୍ଣ୍ଣ ରୂପେ ଏଇଟା କହୁଛି ଗୋଟିଏ ଅପରେସନ କେତେବେଳେ ପ୍ରତିକୂଳ 6 ଜଣ ପରିସ୍ଥିତିରେ 7 ଜଣ କେତେବେଳେ 3 ଜଣ କେତେବେଳେ ଜଣେ ଏମିତି ଆତଙ୍କବାଦୀ ନିହତ ହଉଥିଲେ। ସାର୍ ଏଇ ପ୍ରତିକୂଳ ପରିସ୍ଥିତି ଭିତରେ ଯୋଉ ଖାଇବା କୁହା ହୁଏ ଯେ ଉପାସ ରହିବା ପାଇଁ ପଡ଼ିବ, କିଛି ବ୍ୟାଗ୍ରେ ଡ୍ରାଏ ଫ୍ରୁଟ୍ସ ନେଇଥିବେ, ବରଫ ତା ଭିତରେ ମୁଁ ଶୁଣିଛି ମୋର ଜଣେ ସାଥୀ ଯବାନ ଥିଲେ, ଜଣେ ବନ୍ଧୁ ମୋର ଯବାନ ଥିଲେ ଯେ ବରଫ ଭିତରେ ଅଧିକ ସମୟ ଚାଲିବା ଦ୍ୱାରା ଗୋଡ଼ ଏମିତି ଆଇସ୍ ହେଇଯାଏ ଯେ ଆଙ୍ଗୁଠି ଗୁଡ଼ିକ କାଟିବା ପାଇଁ ପଡ଼େ ବେଳେବେଳେ। ସତ କଥା ତାପରେ ହିଁ ଆମେ ବହୁତ ଗୁଡ଼ିଏ ପ୍ରିକସନ୍ ନେଉ, ଟ୍ରେନିଂ ଅଛି, ତାକୁ ବି କ୍ଲୋଦିଂ ଅଛି, କିନ୍ତୁ ତା ସତ୍ତ୍ୱେ ଅନେକ ସମୟରେ ନ ହେଇପାରେ। 1971 ମସିହାରେ ଗୋଟେ 4 ଗାର୍ଡସ୍ ମୋର ମନେ ଅଛି ଯେଉଁ କାର୍ଗିଲ ଅପରେସନରେ ସେମାନେ କେବଳ ଅପେକ୍ଷା କରି କରି FUP ଯାହାକୁ କହୁଥିଲି ମୁଁ ଆଗରୁ ଫର୍ମିଂ ପ୍ଲେସ୍ରେ ସେମାନେ କାର୍ଗିଲର ଅପରେସନକୁ ଯାଉଥିଲେ। ସେମାନେ ସେଇ